ଆସୋଚାମ ରିପୋର୍ଟକୁ ନେଇ ବିତର୍କ ଥମୁ ନାହିଁ। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ଓଡ଼ିଶାର ସ୍ଥାନ ତୃତୀୟକୁ ନେଇ ପୁଣି ସମାଲୋଚନା କରିଛି ବିଜେପି। ଦଳ କହିଛି ଏହା ଚୋରଙ୍କ ସାର୍ଟିଫିକେଟରେ ପୋଲିସର ସଫଳତା କହିବା ସଦୃଶ। ଓଡ଼ିଶାର ଖଣି ସମ୍ପଦ ଲୁଟ ହୋଇଛି, ସିଏଜି ରିପୋର୍ଟକୁ ଚପାଇ ଦିଆଯାଉଛି। ନବୀନ ପଟ୍ଟନାୟକ ସରକାର ପ୍ରଚାର ସର୍ବସ୍ୱ ସରକାର ବୋଲି ଦଳ କହିଛି। ମାନେ ସିଏଜି ରିପୋର୍ଟ ପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, ଓଡ଼ିଶାକୁ 52,000 କୋଟି ଟଙ୍କାର ଅଧିକ କ୍ଷତି ହେବା, ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟ୍ ହୋଇଯିବା, ସେଥିରେ ପ୍ରାୟ 60,000 କୋଟି ଟଙ୍କା ସିଧା ସଳଖ ଲୁଟ୍ ହୋଇଯିବା, ଏବଂ ଯେଉଁ ବୁଝାମଣା ପତ୍ର ଗୁଡ଼ିକ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଥିଲେ, 92ଟି ବୁଝାମଣା ପତ୍ର, ସେଥିରେ ମାତ୍ର 4ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି, ବାକି 46ଟା ତ ଆଦୌ କାମ ଆରମ୍ଭ ହେଇନି। ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟର ମୋଟେ କୋଠି କେଉଁଠି ଚର୍ଚ୍ଚା କରୁନାହାନ୍ତି।